କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ଭାରତ ଓ ଇଂଲଣ୍ଡ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତୀୟ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଆଜି ଏହି ମ୍ୟାଚର ଚତୁର୍ଥ ଦିବସ ପ୍ରଥମ ମ୍ୟାଚ ରାଞ୍ଚି ଷ୍ଟାଡିୟମରେ ଖେଳାଯାଉଛି। ଏହି ଚତୁର୍ଥ ମ୍ୟାଚ ଟେଷ୍ଟ ସିରିଜରେ ପ୍ରଥମ ଇନିଂସରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ ଜ୍ୟାକ୍ ଗ୍ରୋଲି ଓ ବେନ୍ ଷ୍ଟୋକେଟ 2 ଗତିରେ ସ୍କୋରକୁ ଆଗେଇ ନେଇଥିଲେ, କିନ୍ତୁ ଭାରତୀୟ ଦଳ ପାଇଁ ନୂଆରେ ଖେଳୁଥିବା ଆକାଶଦୀପ ସିଂହ 3ଟି ୱିକେଟ ଅକ୍ତିଆର କରି ଇଂଲଣ୍ଡ ଦଳର ସ୍କୋରକୁ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ ଇଂଲଣ୍ଡ ଦଳର ଜୟ ରୁଟ୍ ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ଏକ ବିସ୍ଫୋରକ ଶତକ ହାସଲ କରିଥିବା ବେଳେ ଇଂଲଣ୍ଡ ଦଳୀୟ ସ୍କୋରକୁ 302 ରନରେ ପହଞ୍ଚାଇବାରେ ସହାୟତା ଦେଇଥିଲେ। ଏହାପରେ ଭାରତୀୟ ଦଳୀୟ ବୋଲର ଆକାଶଦୀପ ବ୍ୟତୀତ ଏହି ମ୍ୟାଚରେ ମହମ୍ମଦ ସିରାଜ 2 ୱିକେଟ ଅକ୍ତିଆର କରିଥିବା ବେଳେ ଓ ରବୀନ୍ଦ୍ର ଜାଡେଜା ମଧ୍ୟ 1 ୱିକେଟ ଅକ୍ତିଆର କରିଥିଲେ। ଆର୍ ଅଶ୍ୱିନ୍ ମଧ୍ୟ 1 ଅକ୍ତିଆର କରିଥିଲେ ଏବଂ ଏହି ମ୍ୟାଚରେ ଇଂଲଣ୍ଡ ଦଳକୁ ଲଗାତାର ୱିକେଟ ଅକ୍ତିଆର କରି ସ୍କୋରକୁ ଦ୍ରୁତ ଗତିରେ ରଖିବାକୁ ଚେଷ୍ଟା କରିଥିଲେ। ଏହା ଚତୁର୍ଥ ମ୍ୟାଚର ଦ୍ୱିତୀୟ ଦିବସ ଫେବୃଆରୀ 24 ତାରିଖରେ 9:30 PM ରେ ଖେଳାଯିବ ଏବଂ ମାର୍ଚ୍ଚ 24 ତାରିଖରେ ଚେନ୍ନାଇ ସୁପର କିଙ୍ଗ୍ସ vs ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମ୍ୟାଚ୍